ସେ ଗୋଟେ ନିର୍ମାଣ ଟ୍ରଷ୍ଟ କରି ପ୍ରତିବର୍ଷ ଚାଷୀମାନଙ୍କୁ ମୋତେ ଡାକିଥିଲେ, ଶିଳ୍ପପତିମାନଙ୍କୁ ଯେଉଁମାନେ ନୂଆ ୟୁଥ୍ ସବୁ ନୂଆ ଶିଳ୍ପ କରୁଛନ୍ତି ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ଉତ୍ସାହିତ କରିବା, ବସ୍ତିମାନଙ୍କରେ ଯାଇ ଗରିବ ପିଲାଙ୍କୁ ସାହାଯ୍ୟ କରିବା, ଖାଇବାକୁ ଦେବା, ଡ୍ରେସ୍ ଦେବା, ବହିପତ୍ର ଦେବା, ମେଡ଼ିସିନ୍ ଦେବା, ଏ ଯେଉଁ ପୁଣ୍ୟ କାମ ଆମ ପ୍ରଧାନ କରୁଛନ୍ତି ତାଙ୍କୁ ଧନ୍ୟବାଦ। ସେ ଏହିପରି ଆଗେଇ ଚାଲନ୍ତୁ। ଆମ ପିଲାଦିନେ ଏହାରି ବୟସରେ ମୁଁ ଆରମ୍ଭ କରିଥିଲି ବସ୍ତିମାନଙ୍କର ଡେଭଲପମେଣ୍ଟ। ଆଜି ବିରାଟ ବସ୍ତି ଏହି ରହିଛି, ଆପଣ ଦେଖିବେ ଶିଖରଚଣ୍ଡୀ ତଳେ ଯେଉଁ ବସ୍ତି ତାକୁ ନିଶ୍ଚୟ କରିଛି, ଗୋଟେ ଭରତପୁର ଖଣ୍ଡିଗିରି ପଛପଟେ ତାକୁ ଷ୍ଟେବୁଲ କରିଛୁ, ଗୋଟେ ଡୁମୁଆ ପାଖେ ବସ୍ତିକି ଷ୍ଟେବୁଲ କରିଛୁ। ତାଙ୍କୁ ସ୍ୱାସ୍ଥ୍ୟ ଚେକ୍ କରିବା, ଖାଦ୍ୟ ଯୋଗାଇବା, ବସ୍ତ୍ର ଯୋଗାଇବା, ପିଲାମାନଙ୍କୁ ବହି ଯୋଗାଇବା, ସେହି କାର୍ଯ୍ୟ ଏମାନେ କରିଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଗେଇ ଚାଲନ୍ତୁ, ମାଡ଼ି ଚାଲନ୍ତୁ। ପ୍ରାୟ 30 ଜଣଙ୍କୁ ଆମେ ଏଠି ସମ୍ମାନିତ କରୁଛୁ, ଯେଉଁମାନେ ବିଜନେସ୍ରେ ନୂଆ ପାଦ ଥାପିକି ପ୍ରାୟ ଇମ୍ପ୍ଲୟମେଣ୍ଟରେ କିଛି ଓଡ଼ିଶାର ବେକାରୀ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ନିଜେ ପ୍ରତିଷ୍ଠିତ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରରେ ଏନ୍ଗେଜ୍ କରିଛନ୍ତି। ନିର୍ମାଣ ଫାଉଣ୍ଡେସନର ଲକ୍ଷ୍ୟ ହେଉଛି ଖୁବ୍ ଶୀଘ୍ର ପ୍ରତ୍ୟେକ ଏଣ୍ଟରପ୍ରିନ୍ମାନଙ୍କୁ ଉତ୍ସାହିତ କରିବ। ତା ବାଦ ଆମର ଏନ୍ଜିଓ ନିର୍ମାଣ ଫାଉଣ୍ଡେସନର ମୁଖ୍ୟ କାର୍ଯ୍ୟକ୍ରମ ଛୋଟ ପିଲାମାନେ ଯେଉଁମାନେ ଏଜୁକେସନ୍ରୁ ବଞ୍ଚିତ ରହୁଛନ୍ତି ତାଙ୍କ ପାଇଁ ପାଠ ପଢ଼ିବାର ସୁବିଧା, ଏବଂ ଆମ ଦ୍ୱାରା ଏବଂ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ ନିର୍ମାଣ ଫାଉଣ୍ଡେସନକୁ ପ୍ରୋତ୍ସାହନ କରନ୍ତୁ। ଓଡ଼ିଶାରେ ଯେଉଁ ବେକାରୀକରଣ ଅଛି ଏବଂ ପାଠ ପଢ଼ିପାରୁନାହାନ୍ତି ଯେଉଁ ବସ୍ତି ପିଲା ହୁଅନ୍ତୁ କିମ୍ବା ଗ୍ରାମରେ ଯାହାରି ବାପା ମା ଏକ୍ସପାୟାର କରିଛନ୍ତି ସେ ପିଲାମାନଙ୍କୁ ଟେକ୍ଓଭର କରିନାହାନ୍ତି, ଏଠି ଓଡ଼ିଶାରେ ବେକାରୀ ସୃଷ୍ଟି ହେଉଛି। ତ ବେକାରୀ ସୃଷ୍ଟିକୁ ଦୂରୀକରଣ କରିବା ପାଇଁ ନିର୍ମାଣ ଫାଉଣ୍ଡେସନ ପ୍ରଚେଷ୍ଟା ଜାରି ରହିଛି। ଆମ ପିଢ଼ିରୁ ଆମ ଦ୍ୱାରା ଯେତିକି ଯାହା ସାହାଯ୍ୟ ରହୁଛି ଆମେ କରୁଛୁ, ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ, ଆପଣମାନେ ସାହାଯ୍ୟ କରନ୍ତୁ, ଆମେ ଆଗକୁ ନୂଆ ନୂଆ ବିଭିନ୍ନ ପଦକ୍ଷେପ ନେଇ ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବୁ।